last three, three semester students, bone known to you all. Gala class re, mutumaku prachino sasana vivastare, France re, burgo radabunso pratishta kativa, burgo radatantra, chotur the solvi, jerone, sokti sai sasakatile, banijoku I am this step, bamuhuti rastabilipoiti. Chotur the solvinko, pisare, tumaku, dharana dechi, ba tanko samara sakipoli divine right principle kukahakatile. किभळे भाबरे वर्षाय नगर प्रतिष्ठा करथिले एवं किभळे राजपोषण पत्र अर्थ व्यय करथिले एवं प्रजामानक ठारु निजको दूरे रखथि तबे तांकर 1715 रे मृत्युवरण हेबा परे तांकर अणनाती पंचदश लुई सिंहासन को आसी एवं पंचदश लुई सर्वदा विलास व्यसन रे वर्षाय नगर राजप्रसाद रे समय को अपव्यय करबाक लागले एवं शासन करिवार दक्षता तांग निकट रे नथिला एवं आलस्य पुराण भावे जितेबाला विलास व्यसन भोजी नृत्य संगीत द्वारा तक समय नष्ट कले से अधस्तन कर्मचारी मैंने आलस्य पुराणतर सुजोग नेपुर पंचदश लुंकर कर्तृत्व नधस्तन कर्मचारी मैंने निज इच्छा अनुसार प्रशासनिक कार्यगुड़िक लगे भर्साई नगरीर राजप्रसाद पंचदश लुई ଯେତେବେଳେ ବିଳାସ ବେଶନରେ ସମୟକୁ ନଷ୍ଟ କରୁଥିଲେ ସେ ପ୍ରାସାଦର କର୍ତ୍ତୃ ଯେଉଁମାନେ ଥିଲେ ସେମାନେ ତାଙ୍କୁ ବଶୀଭୂତ କରିବାକୁ ଲାଗିଲେ ସେମାନଙ୍କ ମଧ୍ୟରେ ମାଦାମ ପମ୍ପାଦୁର ଅନ୍ୟତମ ଥିଲେ ତେବେ ପ୍ରାସାଦର କର୍ତ୍ତୃ ଏଇ ପଞ୍ଚଦଶ ଲୁଇଙ୍କୁ ବଶୀଭୂତ କରୁଥିବା ସମୟରେ ଅଧସ୍ତନ କର୍ମଚାରୀମାନେ ତାଙ୍କର ନିଜ ଇଚ୍ଛାନୁସାରେ ପ୍ରଶାସନିକ କାର୍ଯ୍ୟ କରୁଥିଲେ ଏବଂ ପଞ୍ଚଦଶ ଲୁଇଙ୍କ ସମୟରେ ଦେଶର ଶାସନ ବ୍ୟବସ୍ଥା କିଭଳି ଥିଲା ଆମେ ଦେଖିବା ଦେଶର ଶାସନ ବ୍ୟବସ୍ଥା କିଭଳି ଥିଲା ଦେଶରେ ଗୋଟିଏ ପ୍ରକାର ଆଇନ ବା ଗୋଟିଏ ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ ନଥିଲା ଏବଂ ଭିନ୍ନ ଭିନ୍ନ ପ୍ରଦେଶରେ ସ୍ୱତନ୍ତ୍ର ଭାବରେ ଶାସନ ଆଇନ ଏବଂ ପରମ୍ପରା ମାନ ରହିଥିଲା ଏବଂ ଦେଶର ପ୍ରଶାସନିକ ବ୍ୟବସ୍ଥାରେ ଭିନ୍ନ ଭିନ୍ନ ବିଭାଗ ମଧ୍ୟରେ କୌଣସି ସମନ୍ୱୟ ନଥିଲା ଏବଂ ଅର୍ଥନୈତିକ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା ଏହାଦ୍ୱାରା ସେହି ସମୟରେ ମାଧ୍ୟମରେ ଦେଖିବା ସମ୍ବାଦପତ୍ରର କୌଣସି ସ୍ୱାଧୀନତା ନଥିଲା ଯଦି କିଏ ସମାଲୋଚନା କରୁଥିଲେ ସମାଲୋଚକମାନଙ୍କୁ ଅପରାଧୀ ବୋଲି ଧରାଯାଉଥିଲା ବା ସେମାନଙ୍କୁ ଦଣ୍ଡବିଧାନ କରାଯାଉଥିଲା ଏବଂ ସବୁଠାରୁ ଦୁଃଖର କଥା ଯେ ସେହି ସମୟରେ 384 ରୀତିନୀତି ପ୍ରଚଳିତ ଥିଲା ତା ତ ଗୋଟିଏ ପ୍ରକାର ଆଇନ ନଥିଲା ଗୋଟିଏ ପ୍ରକାର ଶାସନ ବ୍ୟବସ୍ଥା ନଥିଲା ବା କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ପ୍ରଦେଶଗୁଡ଼ିକ ଶାସିତ ହେଉନଥିଲା ଯେହେତୁ ପ୍ରଦେଶଗୁଡ଼ିକ ସ୍ୱତନ୍ତ୍ର ଭାବରେ ନିଜ ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଥିଲେ ନିଜସ୍ୱ ଶାସନ ଆଇନ ପରମ୍ପରା ସ୍ୱତନ୍ତ୍ର ଥିଲା ବା ଏହାଦ୍ୱାରା ରାଜାଙ୍କୁ ନିରଙ୍କୁଶ ଶାସନ କରିବା ପାଇଁ ଏହିସବୁ କାର୍ଯ୍ୟଗୁଡ଼ିକ ସୁହାଉଥିଲା ତେବେ ଆମେ ଦେଖିବା ସମ୍ବାଦପତ୍ର ସ୍ୱାଧୀନତା ନାହିଁ ସେହି ସମୟରେ ଇଣ୍ଡିଭିଜୁଆଲ ଲିବର୍ଟି ବା ବ୍ୟକ୍ତି ସ୍ୱାଧୀନତା ମଧ୍ୟ ନଥିଲା ଦି ପିପୁଲ ଅଫ୍ ଫ୍ରାନ୍ସ ହାଭିଂ ନୋ ଲିବର୍ଟି ଆଟ୍ ଅଲ୍ ଦେ ଡିଡ୍ ନଟ୍ ସ୍ପିକ୍ ୱିଥ୍ ଫ୍ରିଡମ୍ ଆଣ୍ଡ ଦେର୍ ଆର୍ ଅଲ୍ସୋ ନୋ ଫ୍ରିଡମ୍ ଅଫ୍ ଦି ନ୍ୟୁଜ୍ ପେପର୍ସ ସମ୍ବାଦପତ୍ର ଉପରେ ସ୍ୱାଧୀନତା ନଥିବାରୁ ମୁକ୍ତ ଭାବରେ କୌଣସି ବିଷୟ ବା କୌଣସି ତଥ୍ୟ ପ୍ରକାଶିତ ହୋଇପାରୁନଥିଲା ଏବଂ ଯେହେତୁ ବ୍ୟକ୍ତି ସ୍ୱାଧୀନତା ନଥିଲା ତେଣୁ ସେମାନେ ସ୍ୱାଧୀନତାର ସହିତ କିଛି ନିଜର ମନ୍ତବ୍ୟ ଦେଇପାରୁନଥିଲେ ତା ଅର୍ଥ ଫ୍ରାନ୍ସର ପ୍ରଜାମାନେ ଶଙ୍କାରେ ବା ଆତଙ୍କିତ ଅବସ୍ଥାରେ ରହିଥିଲେ ତେବେ ସେହି ସମୟରେ ଆମେ ଦେଖିବା ଲେଟର୍ସ ଡି କ୍ୟାଚେ ବା ଗିରଫଦାରୀ ପରୱାନା ପ୍ରଚଳିତ ଥିଲା ଗିରଫଦାରୀ ପରୱାନା କହିଲେ ଆମେ କ'ଣ ବୁଝିବା କୌଣସି ବ୍ୟକ୍ତିକୁ ବିନା ଅପରାଧରେ କୌଣସି ବିଚାର ନ କରି କାରାଗାରରେ ନେଇ ନିକ୍ଷେପ କରାଯାଉଥିଲା ଏବଂ ଏଇ କାରାଗାରରେ ତାଙ୍କୁ ଦୀର୍ଘ ସମୟ ଧରି ବନ୍ଦୀ ଭାବରେ କାଳାତିପାତ କରିବାକୁ ପଡ଼ୁଥିଲା ଏବଂ ହାବେସ୍ କର୍ପସ୍ ଆକ୍ଟ ବା ବନ୍ଦୀ ଉପସ୍ଥାପକ ଅଧିନିୟମ ମଧ୍ୟ ପ୍ରଚଳିତ ନଥିଲା ଏବଂ ସେହି ସମୟରେ ଯେକୌଣସି ଫରାସୀକୁ ସେମାନେ ବିନା ଅପରାଧରେ ବିନା ବିଚାରରେ କାରାଗାରରେ ନିକ୍ଷେପ କରୁଥିଲେ ଦୀର୍ଘ ସମୟ ସେମାନେ ବନ୍ଦୀ ଭାବରେ କାଳାତିପାତ କରୁଥିଲେ ବନ୍ଦୀ ଉପସ୍ଥାପକ ଅଧିନାୟକ ନଥିବାରୁ କେବଳ କାରାଗାରମାନ ପ୍ରତିଷ୍ଠା କରାଯାଉଥିଲା ଏବଂ ସେ କାରାଗାରରେ ଫରାସୀମାନଙ୍କୁ ବିନା ଅପରାଧରେ ଦଣ୍ଡିତ କରାଯାଉଥିଲା ତେବେ କାରାଗାର ମଧ୍ୟରୁ ଯଦି ଦେଖିବା ପ୍ୟାରିସର ବାସ୍ତିଲ ଦୁର୍ଗ ଥିଲା ଯାହା କାରାଗାର ବା ବନ୍ଦୀଶାଳା ସେଠାରେ ଫରାସୀମାନଙ୍କୁ ହଜାର ହଜାର ସଂଖ୍ୟାର ବନ୍ଦୀ ଭାବରେ ସେଠାରେ ନିକ୍ଷେପ କରାଯାଉଥିଲା ତେବେ ଫ୍ରାନ୍ସ ରାଜତନ୍ତ୍ର କେତେ ସୁସ୍ଥ ଚାଲିଥିଲା ବା ଫ୍ରାନ୍ସର ସମ୍ରାଟଙ୍କର ଶ୍ରେଷ୍ଠଚରିତା ଏବଂ ଅଦୂରଦର୍ଶିତାର ନିଦର୍ଶନ ଥିଲା ବାସ୍ତିଲ ଦୁର୍ଗ ଯେଉଁଠାରେ ସାଧାରଣ ପ୍ରଜାମାନଙ୍କୁ
କଷ୍ଟ ଦିଆଯାଉଥିଲା, ବିନା ଅପରାଧରେ ଦଣ୍ଡିତ କରାଯାଉଥିଲା। ତେବେ ପଞ୍ଚଦଶ ଲୁଇଙ୍କ ସମୟରେ ଯେତେବେଳେ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରାଯାଉଥିଲା, ଏହି ଦ୍ରବ୍ୟ କୃଷିଜାତ ଦ୍ରବ୍ୟ ଗୁଡ଼ିକର ଆଦାନ ପ୍ରଦାନ ବା ଏହି ପଣ୍ୟ ଦ୍ରବ୍ୟ ଗୁଡ଼ିକ ବିଭିନ୍ନ ସ୍ଥାନକୁ ଯାତ୍ରା କରିବା ବା ପରିବାହିତ କରିବା ପାଇଁ ସେଭଳି କୌଣସି ମଧ୍ୟ ସ୍ୱାଧୀନତା ନଥିଲା। ତେଣୁ ଏହାଦ୍ୱାରା କ'ଣ କରାଯାଉଥିଲା, କୃଷକମାନେ ମଧ୍ୟ ନିର୍ଯାତିତ ଅବସ୍ଥାରେ ରହିଥିଲେ, ସ୍ୱାଧୀନତାର ସହିତ ତାଙ୍କର ପଣ୍ୟ ଦ୍ରବ୍ୟ ଗୁଡ଼ିକ ବିକ୍ରୟ କରିପାରୁନଥିଲେ। ତେଣୁ କୃଷି ସହିତ ବାଣିଜ୍ୟର ଅବସ୍ଥା ମଧ୍ୟ ନଥିଲା, ତା'ର ସାଧାରଣ ପ୍ରଜା ଅବହେଳିତ ଅବସ୍ଥାରେ ରହିଥିଲେ। ତେବେ ପଞ୍ଚଦଶ ଲୁଇଙ୍କର ଯିଏ ଏହିଭଳି ଭାବରେ କାର୍ଯ୍ୟ, ତା'ର ସାଧାରଣ ପ୍ରଜାମାନଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ସମ୍ରାଟ ଏବଂ ସାଧାରଣ ପ୍ରଜାମାନଙ୍କ ମଧ୍ୟରେ ଗୋଟିଏ ତୀବ୍ର ବ୍ୟବଧାନ ରହିଥିଲା। ସାଧାରଣ ପ୍ରଜାମାନଙ୍କର ସମସ୍ୟା ବା ଅସୁବିଧା ଜାଣିବା ପାଇଁ ତାଙ୍କୁ ସମୟ ନଥିଲା ଏବଂ ସବୁବେଳେ ବିଳାସ ବ୍ୟସନରେ ସେ ସମୟକୁ ଅତିବାହିତ କରୁଥିଲେ ଏବଂ ଅଧସ୍ତନ କର୍ମଚାରୀମାନେ ସ୍ୱାଧୀନତାର ସହିତ ତାଙ୍କର ପ୍ରଶାସନିକ କାର୍ଯ୍ୟଗୁଡ଼ିକ ସମ୍ପାଦନ କରୁଥିଲେ ଏବଂ ସର୍ବଦା ପଞ୍ଚଦଶ ଲୁଇ ଶାସନଠାରୁ ବହୁ ଦୂରରେ ରହିଥିଲେ। ତେବେ ଏହିଭଳି ଭାବରେ ପଞ୍ଚଦଶ ଲୁଇଙ୍କର ସମୟ ଶେଷ ହେବାକୁ ଲାଗିଲା 1715-1774। ଏହି ସମୟ ମଧ୍ୟରେ ପଞ୍ଚଦଶ ଲୁଇଙ୍କର ସେଭଳି କୌଣସି କାର୍ଯ୍ୟ ନଥିଲା ଯାହାଦ୍ୱାରା ଫରାସୀମାନେ ତାଙ୍କୁ ମନେ ରଖିବେ ବା ସେଭଳି କିଛି ନଥିଲା ଯେ ସେ ନିଜକୁ ପ୍ରତିପାଦନ କରିପାରିବେ ଯେ ଜଣେ ଶକ୍ତିଶାଳୀ ଶାସକ। ତେବେ ଚତୁର୍ଦ୍ଦଶ ଲୁଇ ଜଣେ ଶକ୍ତିଶାଳୀ ଶାସକ ଥିଲେ ଏବଂ ତାଙ୍କ ସମୟରେ ସେ ତାଙ୍କର କ୍ଷମତାକୁ ପ୍ରଦର୍ଶନ କରିବା ପାଇଁ ବର୍ଷାଇ ନଗରୀ ପ୍ରତିଷ୍ଠା କରିବା ବା ରାଜପ୍ରସାଦ ବା ନିର୍ମାଣ କରିବା ବା ସେ କିଛି ଭାବରେ ପଦକ୍ଷେପ ନେଇଥିଲେ, କିନ୍ତୁ ଏହି ପଞ୍ଚଦଶ ଲୁଇ ଜଣେ ଦୁର୍ବଳ ବା ଆଳସ୍ୟ ପୁରାଣ ଶାସକ ଥିଲେ ତାହା ଆମେ ନିଶ୍ଚିତ ଭାବରେ ଜାଣିଲେ, କାରଣ ସର୍ବଦା ସେ ବିଳାସ ବ୍ୟସନରେ ସମୟକୁ ନଷ୍ଟ କରି ପ୍ରଜାମାନଙ୍କର କୌଣସି ସମସ୍ୟା ବା ଦୁଃଖ ବିଷୟରେ ଜାଣୁନଥିଲେ। ତେବେ 1774 ଶେଷ ଭାଗ ସମୟରେ ଆମର ପଞ୍ଚଦଶ ଲୁଇଙ୍କର ମୃତ୍ୟୁ ହୋଇଥିଲା ଏବଂ ପଞ୍ଚଦଶ ଲୁଇ ଜାଣିପାରିଥିଲେ ଯେ ମୁଁ ଏଇଭଳି ଭାବରେ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥା ଫ୍ରାନ୍ସରେ ସୃଷ୍ଟି କରିଛି ଯେ ମୋ ପରେ ଏଇ ଯେଉଁ ରାଜତନ୍ତ୍ର ବିଲୟ ଘଟିବ, ସେଥିପାଇଁ ସେ କହିଥିଲେ ମୋ ପରେ ମହାପ୍ଲାବନ ଆଫ୍ଟର୍ ମି ଦି ଡେବ୍ୟୁ। ତାର୍ଥ ମୁଁ ଏଇଭଳି ଏକ ସଙ୍କଟପୂର୍ଣ୍ଣ ଶାସନ ବ୍ୟବସ୍ଥା ସୃଷ୍ଟି କରିଛି ଯାହା କେବଳ ବିଲୟ ଆଡ଼କୁ ଗତି କରିବ। ତେଣୁ ଯେଉଁ ପଞ୍ଚଦଶ ଲୁଇକୁ ଫରାସୀମାନେ ଅତି ପ୍ରିୟ ଲୁଇ ବୋଲି କହୁଥିଲେ, ତାର୍ଥ ଚତୁର୍ଦ୍ଦଶ ଲୁଇଙ୍କ ମୃତ୍ୟୁ ପରେ ସେମାନେ ହୁଏତ ଚିନ୍ତା କରୁଥିଲେ ପଞ୍ଚଦଶ ଲୁଇ ସେମାନଙ୍କର ଦୁଃଖ ଶୁଣିବେ ବା ସେମାନଙ୍କର ସମସ୍ୟାର ସମାଧାନ କରିବେ, କିନ୍ତୁ ତାଙ୍କର ମୃତ୍ୟୁ ସମୟକୁ ଦେଖାଗଲା ଯେ ତାଙ୍କୁ ଅତି ଘୃଣ୍ୟ ଲୁଇ ଭାବରେ ଫରାସୀମାନେ ମନ୍ତବ୍ୟ ଦେଇଥିଲେ। ସେ ଅତି ପ୍ରିୟ ଲୁଇଙ୍କ ଠାରୁ ଯାହା ଆଶା କରିଥିଲେ ତାହା ପାଇ ନଥିଲେ, ତେଣୁ ତାଙ୍କୁ ଅତି ଘୃଣ୍ୟ ଲୁଇ ଭାବରେ ଅଭିହିତ କରିଥିଲେ। ତେଣୁ ତାଙ୍କର ଶବ ଯେତେବେଳେ ଶବାଧାରକୁ ନିଆଯାଉଥିଲା ଫରାସୀମାନେ ତାଙ୍କର ଅଶ୍ରାବ୍ୟ ଭାଷାରେ ମନ୍ତବ୍ୟ ଦେଇଥିଲେ, ମଧ୍ୟ ମାନେ ଅଶ୍ଳୀଳ ସଙ୍ଗୀତ ଗାନ କରିଥିଲେ। ତାର୍ଥ ଏହି ପୂର୍ଣ୍ଣ ରାଜତନ୍ତ୍ର ଶାସକଙ୍କ ପ୍ରତି ଫରାସୀ ଜାତିର କିଭଳି ଘୃଣା ରହିଥିଲା ବା ଏ ପଞ୍ଚଦଶ ଲୁଇଙ୍କ ସମୟରୁ ଏହି ଘୃଣା ଭାବ ସୃଷ୍ଟି ହୋଇଥିଲା। ତାପରେ ଆସିବା ଆମେ 1715-1774 ଶେଷ ଭାଗ ବା 1775ରେ ଆମର 16 ଲୁଇ ସିଂହାସନକୁ ଆସିଲେ। 16 ଲୁଇ ସିଂହାସନକୁ ଆସିଲେ, ତେବେ 16 ଲୁଇ 20 ବୟସରେ ଫ୍ରାନ୍ସର ସିଂହାସନ ଆରମ୍ଭ କରିଥିଲେ। ଯେତେବେଳେ ସେ ସିଂହାସନକୁ ଆସିଲେ ସେତେବେଳେ ସେ କହିଲେ ଯେ ମୋତେ ଜଣାପଡ଼ୁଛି ଯେଭଳି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ୁଛି, ତାର୍ଥ ସେ ଯେଭଳି ଚାପି ହୋଇଯାଉଛନ୍ତି ଏବଂ ସେହି ଗୁରୁଭାର ବହନ କରିବା ପାଇଁ ସେ ଅସମର୍ଥ ତାହା ସେ ଅନୁଭବ କରିଥିଲେ ଏବଂ ସେ କହିଥିଲେ ମାତ୍ର 20 ବୟସରେ ମୁଁ ସିଂହାସନ ଆରମ୍ଭ କଲି, ମୁଁ କେତେ ଅପ୍ରାପ୍ତ ବୟସ୍କ ସତେ ତାର୍ଥ ମୁଁ ପ୍ରାପ୍ତ ବୟସ୍କ ନାହିଁ ଏବଂ ସେମାନେ ମୋତେ କିଛି ଶିକ୍ଷା ଦେଇନାହାନ୍ତି, ମୋର ପୂର୍ବପୁରୁଷମାନେ ମୋତେ କିଛି ଶିକ୍ଷା ଦେଇନାହାନ୍ତି। ଦ୍ୟାଟ୍ ଆଇ ଡିଡ୍ ନଟ୍ ଲର୍ଣ୍ଣ ଏନିଥିଙ୍ଗ ଫ୍ରମ୍ ଦି ଫୋର୍ ଫାଦର୍ସ, ସେମାନେ ମୋତେ କିଛି ଶିକ୍ଷା ଦେଇନାହାନ୍ତି, ତେଣୁ ଶାସନ ବିଷୟରେ ମୋର କିଛି ଅଭିଜ୍ଞତା ନାହିଁ, ସେଇଥିପାଇଁ ମୋତେ ଜଣାପଡ଼ୁଛି ସତେ ଯେପରି ବିଶ୍ୱ ବ୍ରହ୍ମାଣ୍ଡ ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ୁଛି। ତେବେ ଏଇଭଳି ଭାବରେ ମନ୍ତବ୍ୟ ଦେଇ 16 ସିଂହାସନକୁ ଆସିଲେ ଏବଂ ସେ ଜଣେ ଉଦାର ବ୍ୟକ୍ତି ଥିଲେ, ଉଦାର ନମ୍ର ଭଦ୍ର ବ୍ୟକ୍ତି ଥିଲେ, ତେଣୁ ତାଙ୍କ ଏଇ ପ୍ରାଚୀନ ଶାସନର ସେ ଥିଲେ ଶେଷ ରାଜା ଏବଂ ତାଙ୍କ ଶାସନ ଆରମ୍ଭ ହେବା ସହିତ ଏକ ନୈତିକ ଏବଂ ପ୍ରବୃଦ୍ଧ ଶାସନ ଆରମ୍ଭ ହେଲା ବୋଲି କେତେକ ଐତିହାସିକ କୁହନ୍ତି, କାରଣ ସେ ଜଣେ ଉଦାର ନମ୍ର ଭଦ୍ର ଶାସକ ଥିଲେ, ବ୍ୟକ୍ତି ଭାବରେ ଜଣେ ଉଦାର ନମ୍ର ବ୍ୟକ୍ତି ଥିଲେ, ହୁଏତ ପ୍ରଜାମାନେ ତାଙ୍କଠାରୁ କିଛି ଆଶା କରୁଥିଲେ। ତେବେ 16 ଲୁଇ ଯେହେତୁ ଜଣେ ଦୁର୍ବଳ ବ୍ୟକ୍ତି ଥିଲେ, ସେ ପରାକ୍ରମୀ ବା ଶକ୍ତିଶାଳୀ ନଥିଲେ, ତେଣୁ ରାଜତନ୍ତ୍ର ଯେତେବେଳେ
ଆଶା କରୁଥିଲା ଜଣେ ପରାକ୍ରମୀ ଏବଂ ଶକ୍ତିଶାଳୀ ଶାସକ, ସେତେବେଳେ ଷୋଡ଼ଶ ଲୁଇଙ୍କର ତାର ଘୋର ଭାବ ରହିଥିଲା। ତାଙ୍କର ଦୂରଦର୍ଶିତାର ଘୋର ଭାବ ରହିଥିଲା। ତାଙ୍କ ନିକଟରେ ଶକ୍ତି ଏବଂ ସାମର୍ଥ୍ୟ ନଥିଲା ରାଜତନ୍ତ୍ରକୁ ବଞ୍ଚାଇ ରଖିବା ପାଇଁ ବା ରାଜତନ୍ତ୍ରକୁ ରକ୍ଷା କରିବା ପାଇଁ। ତେଣୁ ଫ୍ରାନ୍ସ ଯେତେବେଳେ ଚାହୁଁଥିଲା ଜଣେ ଶକ୍ତିଶାଳୀ ଶାସକ, ଷୋଡ଼ଶ ଲୁଇ ଯଦିଓ ଉଦାର ଭଦ୍ର ନମ୍ର ଥିଲେ, ତାଙ୍କ ନିକଟରେ ଶକ୍ତି ବା ସାମର୍ଥ୍ୟ ନଥିଲା ରାଜତନ୍ତ୍ରକୁ ରକ୍ଷା କରିବା ପାଇଁ। ତେବେ ଷୋଡ଼ଶ ଲୁଇଙ୍କ ସମୟରେ ତାଙ୍କର ରାଣୀ ଥିଲେ ମେରି ଏନ୍ତୋଇନେଙ୍କର ଏକ ଉଲ୍ଲେଖନୀୟ ଭୂମିକା ରହିଥିଲା। ବା ଷୋଡ଼ଶ ଲୁଇ ଯେହେତୁ ଦୁର୍ବଳ ଥିଲେ ଏବଂ ସେହି ଦୁର୍ବଳ ବ୍ୟକ୍ତି ଉପରେ ପ୍ରଭାବ ବିସ୍ତାର କରିବାକୁ ସହଜ, ଏହା ମେରି ଏନ୍ତୋଇନେ ଅନୁଭବ କରିଥିଲେ। ତେଣୁ ଅଷ୍ଟ୍ରିଆର ସାମ୍ରାଜ୍ଞୀ ମେରିଆ ଥେରେସାଙ୍କର କନ୍ୟା ଥିଲେ ମେରି ଏନ୍ତୋଇନେ। ଯେତେବେଳେ ସେ ଫ୍ରାନ୍ସକୁ ଆସିଲେ ବା ଷୋଡ଼ଶ ଲୁଇଙ୍କୁ ବିବାହ କରିବା ପରେ ତାଙ୍କର ରାଣୀ ଭାବରେ ସେ ଫ୍ରାନ୍ସରେ ଅବସ୍ଥାନ କଲେ, ସେ ଚିନ୍ତା କଲେ ମୁଁ ଗୋଟେ ସାମ୍ରାଜ୍ୟର ସାମ୍ରାଜ୍ଞୀଙ୍କର କନ୍ୟା ହୋଇ ଗୋଟେ ଦେଶର ରାଜାଙ୍କର ରାଣୀ ହୋଇ ତାହା ପାଇଁ ଆମର ମର୍ଯ୍ୟାଦା କ୍ଷୁର୍ଣ୍ଣ ହୋଇଥିଲା। ମୁଁ ଜଣେ ସାମ୍ରାଜ୍ଞୀଙ୍କର କନ୍ୟା ହୋଇ ଗୋଟେ ସାମ୍ରାଜ୍ୟର ଅବସ୍ଥାନ କରୁଥିଲି, ଗୋଟେ ଦେଶକୁ ଆସିଲି, ଗୋଟେ ରାଜାର ରାଣୀ ହୋଇ। ତେଣୁ ପ୍ରଥମରୁ ସେ ଫ୍ରାନ୍ସକୁ ଘୃଣା ଚକ୍ଷୁରେ ଦେଖୁଥିଲେ ଏବଂ ଫ୍ରାନ୍ସର ଯେଉଁ ଜନସାଧାରଣ ଫରାସୀ ଜାତିକୁ ସେ ଅବଜ୍ଞା କରୁଥିଲେ ଏବଂ ସେ ପ୍ରଥମରୁ ହିଁ ଫ୍ରାନ୍ସ ପ୍ରତି ତାଙ୍କର କୌଣସି ସମ୍ମାନ ନଥିଲା। ଏଇଭଳି ଜଣେ ନାରୀ, ପ୍ରଭାବଶାଳୀ ନାରୀଙ୍କ କବଳରେ ଷୋଡ଼ଶ ଲୁଇ ପଡ଼ିଥିଲେ, ଯାହା ଐତିହାସିକ କୁହନ୍ତି ଯେ ଷୋଡ଼ଶ ଲୁଇ ମେରି ଏନ୍ତୋଇନେଙ୍କ ଦ୍ୱାରା ଏତେଦୂର ପ୍ରଭାବିତ ହୋଇଥିଲେ, ଯେଭଳି ଜଣାପଡ଼ୁଥିଲା ମେରି ଏନ୍ତୋଇନେ ନିର୍ଦ୍ଦେଶ ଦେଲେ ଷୋଡ଼ଶ ଲୁଇ ନିଦ୍ରା ଯାଉଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ହୁଏତ ଶଯ୍ୟାତ୍ୟାଗ କରୁଥିଲେ। ତେବେ ସେ ଯେଭଳି ଭାବରେ ଜଣାପଡ଼ୁଥିଲା ଯେ ମେରି ଏନ୍ତୋଇନେଙ୍କ ହାତରେ ଷୋଡ଼ଶ ଲୁଇ ଗୋଟେ କୀଡ଼ନକ ବା ପୁତ୍ତଳିକ ଭାବରେ ରହିଥିଲେ, ଜଷ୍ଟ ଲାଇକ୍ ଏ ପପେଟ୍ ଇନ୍ ଦି ହ୍ୟାଣ୍ଡ ଅଫ୍ ମେରି ଏନ୍ତୋଇନେ। ତେବେ ଯେତେବେଳେ ତାଙ୍କ ନିଜର ଅସ୍ତିତ୍ୱ କିଛି ନଥିଲା ବା ସେ ଶାସନରେ ନିଜେ ପ୍ରବେଶ କରିବା ପାଇଁ ଚାହୁଁନଥିଲେ, ଶାସନ ଭାରର ଗୁରୁ ଦାୟିତ୍ୱକୁ ଗ୍ରହଣ କରିବା ପାଇଁ ଚାହୁଁନଥିଲେ, ପ୍ରଜାଙ୍କର ନିକଟତର ହେବାକୁ ଚାହୁଁନଥିଲେ ବା କିଛି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁନଥିଲେ, ତାଙ୍କର ଏହି ଦୁର୍ବଳତାର ସୁଯୋଗ ନେଇ ମେରି ଏନ୍ତୋଇନେ ପ୍ରଭାବଶାଳୀ ହୋଇଗଲେ ଏବଂ ଶାସନର ବିଭିନ୍ନ ବିଭାଗ ଉପରେ ଯେ ହସ୍ତକ୍ଷେପ କରିବା ପାଇଁ ଲାଗିଲେ। ଦେଖାଗଲା ଯେ ଏଇ ମେରି ଏନ୍ତୋଇନେ ନିଜର ବିଳାସ ବ୍ୟସନ ପାଇଁ ରାଜକୋଷର ଅଜସ୍ୱ ଅର୍ଥ ବ୍ୟୟ କରିବା ପାଇଁ ଲାଗିଲେ, ନିଜର ବେଶ ପୋଷାକ ଆୟ ଅଳଙ୍କାର ପାଇଁ ତଥା ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ପରିଚାରିକାମାନଙ୍କୁ ନିଯୁକ୍ତି ଦେବା, ଷୋଡ଼ଶ ଲୁଇଙ୍କର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଭୃତ୍ୟମାନଙ୍କୁ ନିଯୁକ୍ତି ଦେବା, ଏହି ବାବଦରେ ସେ ଫ୍ରାନ୍ସର ରାଜକୋଷରୁ ଅଜସ୍ର ଅର୍ଥ ବ୍ୟୟ କରିବା ପାଇଁ ଲାଗିଲେ। ଯେତେବେଳେ ଫ୍ରାନ୍ସର ରାଜକୋଷ ଚତୁର୍ଦ୍ଦଶ ଲୁଇଙ୍କ ସମୟରୁ ରାଜକୋଷ ଶୂନ୍ୟ ହେବା ଆରମ୍ଭ ହୋଇଥିଲା, ଷୋଡ଼ଶ ଲୁଇଙ୍କ ସମୟରେ ଘୋର ଆର୍ଥିକ ସଙ୍କଟ ଦେଖାଗଲା। କାରଣ ଏହି ମେରି ଏନ୍ତୋଇନେ ନିଜ ସ୍ୱଇଚ୍ଛାରେ ବା ନିଜ ଇଚ୍ଛାରେ ଅର୍ଥ ବ୍ୟୟ କରିବାକୁ ଲାଗିଲେ। ତେବେ ସେତେବେଳେ କେତେକ ମନ୍ତ୍ରୀ ଚାହିଁଥିଲେ ଯେ କିଛି ଅର୍ଥନୈତିକ ଦୃଷ୍ଟିକୋଣ କିଛି ପରିବର୍ତ୍ତନ ଆଣିବା ପାଇଁ ବା ଅର୍ଥନୈତିକ ଦୃଷ୍ଟିକୋଣରୁ ସେହି ସମୟରେ ଆର୍ଥିକ ଭାରସାମ୍ୟ ରକ୍ଷା କରିବା ପାଇଁ, ହୁଏତ କିଛି କର ଆଦାୟ କରିବା ପାଇଁ, ଧର୍ମଯାଜକ ଏବଂ ସମ୍ଭ୍ରାନ୍ତ ଯେଉଁମାନେ ସମ୍ରାଟଙ୍କ ନିକଟତର ଥିଲେ, ଯେଉଁମାନେ କର ଦେଉନଥିଲେ ସେମାନଙ୍କ ଠାରୁ କର ଆଦାୟ କରିବା, କୃଷକମାନଙ୍କ ଠାରୁ କର ମୁକ୍ତ କରିବା ବା ଋଣର ଭାର କମାଇଦେବା, ଏସବୁ ମନ୍ତ୍ରୀମାନେ ଯେଉଁମାନେ ଚାହୁଁଥିଲେ ସେମାନେ ମେରି ଏନ୍ତୋଇନେଙ୍କ କୋପ ଦୃଷ୍ଟି କରୁଥିଲେ ଏବଂ ନିଜ ପଦବୀକୁ ହରାଇଥିଲେ। ତେବେ ଏଇଭଳି ଭାବରେ ଯେତେବେଳେ ଫ୍ରାନ୍ସର ଅବସ୍ଥା ଥିଲା, ଦେଖାଗଲା ମେରି ଏନ୍ତୋଇନେ ଶାସନର ବିଭିନ୍ନ ବିଭାଗରେ ହସ୍ତକ୍ଷେପ କରିବା ଦ୍ୱାରା ସେ ଯେଉଁଭଳି ଭାବରେ ରାଜନୈତିକ ବିଶୃଙ୍ଖଳା ସୃଷ୍ଟି କଲେ, ଏଇ ବିଶୃଙ୍ଖଳା ଲାଗି ରହିଲା ଏବଂ ଦେଖାଗଲା ଯେ ପ୍ରତ୍ୟେକ ବିଭାଗରେ ଯେଉଁମାନେ କର୍ମଚାରୀ ଥିଲେ ସେମାନେ ମେରି ଏନ୍ତୋଇନେଙ୍କୁ ସନ୍ଦେହଜନକ ଦୃଷ୍ଟିରେ ଦେଖିଲେ ଏବଂ ଏହି ସନ୍ଦେହକୁ ଦୂର କରିବା ପାଇଁ ଦେଖାଗଲା ମେରି ଏନ୍ତୋଇନେ ଦୁଇ ପ୍ରକାରର ନୀତି ଅବଲମ୍ବନ କଲେ। ତାଙ୍କର ଏହି ସନ୍ଦେହଜନକ କାର୍ଯ୍ୟ ପାଇଁ ଭବିଷ୍ୟତରେ ତାଙ୍କୁ ରାଜଦ୍ରୋହ ଅପରାଧରେ ଦଣ୍ଡିତ କରାଯାଇଥିଲା ଏବଂ ଏହି ମେରି ଏନ୍ତୋଇନେଙ୍କର ଭୂମିକା ଫରାସୀ ରାଷ୍ଟ୍ର ବିପ୍ଳବର ଗୋଟିଏ କାରଣ ଥିଲା। କାରଣ ଷୋଡ଼ଶ ଲୁଇଙ୍କର ଦୁର୍ବଳତା, ଅଦୂରଦର୍ଶିତା ଏବଂ ଶକ୍ତି ସାମର୍ଥ୍ୟର ଅଭାବ ଏବଂ ମେରି ଏନ୍ତୋଇନେଙ୍କର ତାଙ୍କ ଉପରେ ଯେଉଁ ଅଖଣ୍ଡ ପ୍ରଭାବ ଏବଂ ମେରି ଏନ୍ତୋଇନେଙ୍କର ଫରାସୀ ଜାତି ପ୍ରତି ଘୃଣାଭାବ ଏବଂ ତାଙ୍କର ରାଜକୋଷର ଅଜସ୍ୱ ଅର୍ଥ ବ୍ୟୟ କରିବା, ଏ ସମସ୍ତ ମଧ୍ୟ ଫରାସୀ ଜାତିକୁ ଗଭୀର ପ୍ରଭାବିତ କରିଥିଲା ଯେ ଆମେ କିଭଳି ଭାବରେ ରାଜତନ୍ତ୍ରକୁ ଲୋପ କରିବୁ।
ଆମେ କିଭଳି ଭାବରେ ପୂର୍ଣ୍ଣ ରାଜତନ୍ତ୍ର ଶାସନ ପୂରଣ କରିବୁ ସେଥିପାଇଁ ଏହି ଫରାସୀ ରାଷ୍ଟ୍ର ବିପ୍ଳବର ପ୍ରସ୍ତୁତି ଆରମ୍ଭ ହେବାକୁ ଲାଗିଲା। ତେବେ 1715 1775 ଏହି ସମୟ ଥିଲା ଷୋଡ଼ଶ ଲିଙ୍ଗର ଏବଂ ଆମେ ଜାଣିଛେ 1683 ଚତୁର୍ଦ୍ଦଶ ଲୋକ ସିଂହାସନକୁ ଆସିଲେ। 1661 ସେ ନିଜ ଶାସନଭାର ଦାୟିତ୍ୱକୁ ନେଲେ। 1715 ପର୍ଯ୍ୟନ୍ତ ସେ ରାଜତ୍ୱ କଲେ। 1715 1774 1775 ଶାସନ ଆରମ୍ଭ କରିଥିଲେ ଷୋଡ଼ଶରୁ ଏବଂ ତାଙ୍କ ସମୟରେ ଫରାସୀ ରାଷ୍ଟ୍ର ବିପ୍ଳବ ଆରମ୍ଭ ହୋଇଥିଲା 1793 ଖ୍ରୀଷ୍ଟାବ୍ଦରେ। ତେଣୁ ଯେତେବେଳେ 1715 1775 1775 ଶାସନ କଲେ 1775 1700 ସିଂହାସନକୁ ଆସିଲେ ସେତେବେଳେ ଦେଖାଗଲା ଯେ କେତେକ ବୁଦ୍ଧିଜୀବୀ ଗୋଟେ ଯୁବଗୋଷ୍ଠୀ ସୃଷ୍ଟି କରିଥିଲେ। ଏଇ ବୁଦ୍ଧିଜୀବୀମାନେ କିଏ ଥିଲେ? 1600 ଶାସନ ସମୟରେ ସେମାନେ ତାଙ୍କର ଗୋଷ୍ଠୀ ସୃଷ୍ଟି କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ମିରାଜୁ, ଲାଫାୟତ, ରାଷ୍ଟ୍ରିୟର, ରାସ୍ମୋଦିନ, ଏଇମାନେ ସବୁ ଗୋଟେ ଗୋଷ୍ଠୀ ସୃଷ୍ଟି କରିଥିଲେ। ଏଇ ଯୁବଗୋଷ୍ଠୀ ଚାହୁଁଥିଲେ ରାଜତନ୍ତ୍ର ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରିବା ପାଇଁ। ସବୁଠାରୁ ଗୋଟିଏ ଘଟଣା, 1775 ଯେତେବେଳେ 1600 ସିଂହାସନକୁ ଆସିଲେ ସେତେବେଳେ ଭସ୍କାର ନଗରରେ ତାଙ୍କର ଅଭିଷେକ ଉତ୍ସବ ପାଳନ କରାଯାଉଥିଲା। ଜଣେ ଫରାସୀ ଯିଏ ତାର ବିଦ୍ୟାଳୟରୁ ଶିକ୍ଷା ଶେଷ ହେବାକୁ ଯାଉଛି ବା ସେହିଦିନ ସେ ଶିକ୍ଷା କାର୍ଯ୍ୟକୁ ଅଧାରେ ବନ୍ଦ କରି 70 ମାଇଲ ଚାଲି ଚାଲି ଆସି ଭସ୍କାର ନଗର ଉପସ୍ଥିତ ରହିଥିଲା ଯେ ସମ୍ରାଟଙ୍କର ସେ ଅଭିଷେକ ଉତ୍ସବ ଦେଖିବ। ସେହି ବ୍ୟକ୍ତି 18 ବର୍ଷ ପରେ ଏହି 1600 ଲୁଇଙ୍କର କିଭଳି ଭାବରେ ତାଙ୍କର ସିଂହାସନରୁ ତାଙ୍କୁ ଚ୍ୟୁତ କରାଯିବ ସେ ବିଷୟରେ ସେ ତାଙ୍କର ଭୂମିକା ଗ୍ରହଣ କରିଥିଲେ। ଯିଏ ଅଭିଷେକ ଉତ୍ସବ ଦେଖିବାକୁ ଆସିଥିଲା ସେ ଅବଶିଷ୍ଟ ସମୟ ପରେ ବା ତାଙ୍କର ଯେତେବେଳେ ଶାସନର ଶେଷ ସମୟକୁ ସେହି ବ୍ୟକ୍ତି ସେହି ଯେଉଁ ବୁଦ୍ଧିଜୀବୀ ଯେଉଁ ଗୋଷ୍ଠୀ ଯୁବଗୋଷ୍ଠୀ ସୃଷ୍ଟି କରିଥିଲେ ସେମାନଙ୍କ ମଧ୍ୟରୁ ଜଣେ 70 ମାଇଲ ଚାଲି ଚାଲି ଆସି ଅଭିଷେକ ଉତ୍ସବ ଦେଖିଥିଲା। ସେ ଏହି 1600 ସିଂହାସନ ଚ୍ୟୁତ କିଭଳି କରାଯିବ ସେ ବିଷୟରେ ଭୂମିକା ଗ୍ରହଣ କରିଥିଲେ। ସେ ଥିଲେ ଦାନ୍ତୋ ତେବେ ଆମର ଫରାସୀ ରାଷ୍ଟ୍ର ବିପ୍ଳବର ଶାସନ ବା ପ୍ରଶାସନିକ ସଙ୍କଟରେ ରାଜନୈତିକ ଅବସ୍ଥାକୁ ଆମେ ବିଶ୍ଲେଷଣ କଲେ ଯେଉଁଥିରେ 1714 1715 ଏବଂ 1600 ବିଷୟରେ ବର୍ତ୍ତମାନ ଆମେ ଜାଣିପାରିଲେ ଯେ କିଭଳି ଶାସନ ବ୍ୟବସ୍ଥା ସେମାନେ ପ୍ରତିଷ୍ଠା କରିଥିଲେ। 1714 ସ୍ୱଚ୍ଛଚରିତା, 1715 ଆଳସ୍ୟପରାୟଣତା ଏବଂ 1600 ମଧ୍ୟ ଅଦୂରଦର୍ଶିତା ଏହିସବୁ ରାଜନୈତିକ ଦୃଷ୍ଟିକୋଣରୁ ବିଶୃଙ୍ଖଳା ସୃଷ୍ଟି କଲା, ସଙ୍କଟ ସୃଷ୍ଟି କଲା। ଯେଉଁଥିପାଇଁ ରାଜନୈତିକ ଦୃଷ୍ଟିକୋଣରୁ ଫରାସୀମାନେ ବିତସ୍ପ ହୋଇପଡ଼ିଲେ, ରାଜତନ୍ତ୍ର ପ୍ରତି ସେମାନଙ୍କର କୌଣସି ସମର୍ଥନ ରହିଲା ନାହିଁ। ସେମାନେ ଚାହିଁଲେ ଯେ କିଭଳି ରାଜତନ୍ତ୍ରକୁ ଲୋପ କରାଯିବ। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଆମେ ଗ୍ରହଣ କରିବା ଯେ ଏହି 3 ଜଣଙ୍କର ଶାସନ ଏଇଭଳି ବିଶୃଙ୍ଖଳା ସୃଷ୍ଟି କଲା ଯାହା ଫରାସୀ ରାଷ୍ଟ୍ର ବିପ୍ଳବର କାରଣ ଥିଲା। ବର୍ତ୍ତମାନ ଆମେ ଦେଖିବା ଅର୍ଥନୈତିକ ସଙ୍କଟ, ଇକୋନମିକ୍ କ୍ରାଇସିସ୍ ବା ଅର୍ଥନୈତିକ ସଙ୍କଟ। ରାଜନୈତିକ ସଙ୍କଟ ଜାଣିବା ପରେ ଆମେ ଅର୍ଥନୈତିକ ସଙ୍କଟ କ'ଣ ସୃଷ୍ଟି ହୋଇଥିଲା ସେ ବିଷୟରେ ଜାଣିବା। ତେବେ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ଜାଣିଛେ ଯେ ଚତୁର୍ଦ୍ଦଶଙ୍କ ଶାସନ ସମୟରେ ଆମର ବିଭିନ୍ନ ଯୁଦ୍ଧରେ ଫ୍ରାନ୍ସ ଅଂଶଗ୍ରହଣ କରିଥିଲା, ଯେଭଳି ଡଚ୍ ଯୁଦ୍ଧ, ସ୍ପେନୀୟ ଉତ୍ତରାଧିକାର ଯୁଦ୍ଧ, ୱାର୍ ଅଫ୍ ରିଭଲ୍ୟୁସନ୍। ତେବେ ଯୁଦ୍ଧଗୁଡ଼ିକରେ ଫ୍ରାନ୍ସ ବହୁ ଅର୍ଥ ବ୍ୟୟ କରିଥିଲା। କେବଳ ସେତିକି ନୁହେଁ, ଭର୍ସାଏ ନଗରୀ ପ୍ରତିଷ୍ଠା କରି ସେଥିରେ ରାଜପ୍ରାସାଦ ନିର୍ମାଣ କରିବା ବା ସେଠାରେ ବ୍ୟାସ ବେସନ ପୂର୍ଣ୍ଣ ଜୀବନଯାପନ କରିବାରେ ମଧ୍ୟ ଅଜସ୍ର ଅର୍ଥ ବ୍ୟୟ କରାଯାଇଥିଲା ଏବଂ କର ଭାରରେ ସମଗ୍ର ଫ୍ରାନ୍ସ ସେତେବେଳେ ଚାପି ହୋଇଯାଇଥିଲା। ତାର ଜାତୀୟ ଋଣ ଏତେ ଅଧିକ ହୋଇଯାଇଥିଲା ଯେ ସେ ଜାତୀୟ ଋଣର ସୁଧକୁ ପରିଶୋଧ କରିବା ପାଇଁ ଆୟର 1/2 ଅର୍ଥ ବ୍ୟୟ କରାଯାଉଥିଲା। ତେଣୁ ଫ୍ରାନ୍ସ ଅନ୍ୟ ଦେଶରୁ ଯେଉଁ ଜାତୀୟ ଋଣ ଆଣୁଥିଲା ସେଇ ଋଣକୁ ପରିଶୋଧ କରିବା ପାଇଁ ତା'ର ଆୟର 1/2 ଅର୍ଥକୁ ସେ ବ୍ୟୟ କରୁଥିଲା ଏବଂ ସେହି ସମୟରେ ଯୁଦ୍ଧରେ ଅଧିକ ଅର୍ଥ ବ୍ୟୟ କରାଯାଉଥିଲା ଏବଂ ବ୍ଲାସ ବେସନରେ ମଧ୍ୟ ଅର୍ଥ ବ୍ୟୟ କରାଯାଉଥିଲା। ଏଇଭଳି ଗୋଟେ ଅବସ୍ଥାରେ ଯେତେବେଳେ ଫ୍ରାନ୍ସର ରାଜକୋଷ ଶୂନ୍ୟ ହେବାକୁ ଲାଗିଲା, 1600 ସିଂହାସନକୁ ଆସିଲେ, ସେତେବେଳେ ସେ ପ୍ରଥମେ ଚାହିଁଥିଲେ ଯେ ଅର୍ଥନୈତିକ ସଙ୍କଟକୁ କିଭଳି ଦୂର କରିବି। ସେଥିପାଇଁ ସେ କହିଥିଲେ, ମୁଁ ମୋର ଯେଉଁ ଆନୁତୋଷିକ ଜଣେ ସମ୍ରାଟ ଭାବରେ ମୁଁ ଯେଉଁ ଅର୍ଥ ଗ୍ରହଣ କରିବା କଥା ତାହା ଗ୍ରହଣ କରିବି ନାହିଁ।
ଏବଂ ସେହିଭଳି ଭାବରେ ପ୍ରଥମ ସାତ ବର୍ଷ ଷୋଡ଼ଶ ଲୋକ ଚାହିଁଥିଲେ ଯେ କୃଷି ଏବଂ ବାଣିଜ୍ୟରେ କିଛି ଉନ୍ନତି ଆଣିବେ ଏବଂ କୃଷକମାନଙ୍କୁ ଋଣ ଭାଗୁ କିଛି ମୁକ୍ତ କରିବେ ଏବଂ ଅର୍ଥନୈତିକ ବ୍ୟବସ୍ଥାରେ କିଛି ସୁଧାର ଆଣିବେ। କିନ୍ତୁ ପରବର୍ତ୍ତୀ ସମୟରେ ମେରି ଆଣ୍ଟୋନିଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ କିଛି କରିପାରିନଥିଲେ ବା ଅର୍ଥନୈତିକ ଦୃଷ୍ଟିକୋଣରୁ କିଛି ସୁଧାର ଆଣିପାରିନଥିଲେ। ତେବେ ସେହି ସମୟରେ ତାଙ୍କ ମନ୍ତ୍ରୀମାନଙ୍କ ମଧ୍ୟରେ ପ୍ରଧାନ ଥିଲେ ତୁର୍ଗୋ ବା ତାଙ୍କ ଅର୍ଥ ବିଭାଗୀୟ ମନ୍ତ୍ରୀ ଥିଲେ ତୁର୍ଗୋ।
ପ୍ରାଚୀନ ଶାସନର ଯେଉଁ ସଙ୍କଟରେ ରାଜନୈତିକ ଅବସ୍ଥାକୁ ଜାଣିଲେ ଅର୍ଥନୈତିକ ଅବସ୍ଥା ବିଷୟରେ ଆମେ ତୁର୍କଙ୍କର ଯେଉଁ ପଦକ୍ଷେପ ସେ ଗ୍ରହଣ କରିଥିଲେ ସେ ବିଷୟରେ ଜାଣିଲେ ଏବଂ ନେକର ଏବଂ କେଲର ଅର୍ଥନୈତିକ ଅବସ୍ଥାକୁ ସୁଧାର ଆଣିବା ପାଇଁ ଆଉ କ'ଣ ପଦକ୍ଷେପ ଗ୍ରହଣ କରିଥିଲେ ଆମେ ଆସନ୍ତା କ୍ଲାସ୍ରେ ପଢ଼ିବା। ତେବେ ବର୍ତ୍ତମାନ ଯେତିକି ପଢ଼ା ହେଲା ତୁମେମାନେ ପଢ଼ ଏବଂ ଯଦି ତୁମମାନଙ୍କର କିଛି ସନ୍ଦେହ ରହିଛି ତେବେ କମେଣ୍ଟ ସେକ୍ସନରେ ତୁମେ କ୍ୱେଶ୍ଚିନ୍ ପଠାଇ ପାରିବ, ନଚେତ୍ ମୁଁ ଅନଲାଇନ୍ରେ ଯେତେବେଳେ ଗୋଟାଏ ଚାପ୍ଟର ସରିବ ଅନଲାଇନ୍ରେ କ୍ଲାସ୍ କରିବି, ତୁମେ ମୋ ସହିତ ଇଣ୍ଟରାକ୍ସନ୍ କରିପାରିବ। ଧନ୍ୟବାଦ।